ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜି ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆପଣ ଜାଣିଥିବେ ଆସୁଛି ବୃହସ୍ପତି ଚଳନ। ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏହିସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ ହେଇ ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସୋର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହୋଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଏତେବେଳକୁ ବୃହସ୍ପତି ପୋଷୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ, ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହୋଇକି ଆପଣଙ୍କର ଦ୍ୱିତୀୟ ପଞ୍ଚମ ନବମ ସପ୍ତମ ଇତ୍ୟାଦି କ୍ଷେତ୍ରରେ ଏକାଦଶ କ୍ଷେତ୍ରରେ ଥିବେ, ସେହି କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ମକର ରାଶିରେ ଆପଣଙ୍କର ରାଶିରେ ବୃହସ୍ପତିଙ୍କର ସ୍ଥିତି ଏବେ ରହିଲେ, ମାତ୍ର ରାଶିରେ ଆପଣଙ୍କର ବୃହସ୍ପତି ସ୍ଥିତି ରହିଲେ ମଧ୍ୟ ଆପଣଙ୍କର ବୃହସ୍ପତି ମକରରେ ନୀଚ ଅବସ୍ଥିତ। ଆପଣଙ୍କର ହେଉଛି ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ଆପଣଙ୍କର ହେଉଛନ୍ତି ରହିଲେ ଆପଣଙ୍କର ଜନ୍ମ ରାଶିରେ ଅବସ୍ଥିତ ରହିଲେ। ପ୍ରଥମରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଲେ, ଜନ୍ମ ବୃହସ୍ପତି ଆପଣଙ୍କର କ'ଣ କରେ, ରାମ ରାଜା ବନବାସ ଯାଇଥିଲେ, ତେଣୁ ଆପଣଙ୍କର ଯେକୌଣସି କାର୍ଯ୍ୟ ହଉ ହଉ ଆପଣଙ୍କର କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ, ଏଇ ଯେଉଁ ବୃହସ୍ପତି ଚଳନ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ 13 ମାସ ଆପଣଙ୍କର ରାଶିରେ ଯେଉଁ ବୃହସ୍ପତିଙ୍କ ସ୍ଥିତି ରହିଛନ୍ତି, ପ୍ରତ୍ୟେକ ଦିନ ସୋମବାର ଦିନ ଆପଣଙ୍କର ଟିକେ ଶିବଙ୍କର ପୂଜା ଅର୍ଚ୍ଚନା କରିବାକୁ, କାହିଁକିନା ବୃହସ୍ପତି ଚଳନ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ନେଇକି ଆସୁଛି। ଆପଣଙ୍କର ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଆପଣଙ୍କର ଅସୁସ୍ଥତା ଭୋଗ ଯୋଗ ଆପଣଙ୍କର ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ମୋଟାମୋଟି ଏଇ ବର୍ଷଟା ଏକ ଭଲ ଗଲେ ମଧ୍ୟ ଆପଣଙ୍କର ଯେକୌଣସି କାର୍ଯ୍ୟ ହଉ ହଉ ଅଟକି ରହିବ। ମାତ୍ର ଯେଉଁମାନଙ୍କର ବିବାହ ଉପଯୋଗୀ ଅଛନ୍ତି, ବିବାହ ଉପଯୋଗୀ ପାତ୍ର କିମ୍ବା ପାତ୍ରୀମାନେ ଅଛନ୍ତି, ବିବାହ ଆପଣଙ୍କର ଏହି ବର୍ଷ ନିଶ୍ଚିନ୍ତ ଭାବରେ ହେଇଯିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆର୍ଥିକ କ୍ଷେତ୍ରରେ ତ ଭଲ ରହିଲେ ମଧ୍ୟ ଆପଣଙ୍କର ସ୍ଥାନାନ୍ତରିତ ଯୋଗ ରହିଛି। ଆପଣଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଜବ୍ ଲାଇନ୍ରେ ଆପଣଙ୍କର ରହିଛନ୍ତି, ସ୍ଥାନାନ୍ତରିତ ହେବାର ଯୋଗ ଅଛି। କୌଣସି ଘରେ ଆପଣଙ୍କର ରହୁଛନ୍ତି, ସେଇ ଘର ଚେଞ୍ଜ କରିକି ଅନ୍ୟାନ୍ୟ ଘରକୁ ମଧ୍ୟ ସ୍ଥାନାନ୍ତରିତ ଯିବାର ଯୋଗ ଅଛି, କିମ୍ବା ଆପଣଙ୍କର ଯେକୌଣସି ୱାର୍କ ପ୍ଲେସ୍ରେ ମଧ୍ୟ ଅଛନ୍ତି, ସେଇ ଜବ୍ ଛାଡ଼ିକି ଅନ୍ୟାନ୍ୟ ଜବ୍କୁ ମଧ୍ୟ ସ୍ଥାନାନ୍ତରିତ ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମାତ୍ର ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନଙ୍କ ଅଛନ୍ତି, ଏହି ବର୍ଷ ବ୍ୟବସାୟଟା ଆପଣଙ୍କ ପାଇଁ ବହୁତ ଶୁଭଫଳ ନେଇକି ଆସୁଛି। କାହିଁକିନା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଏଇଟା ଆପଣଙ୍କର ବହୁତ ସୁନ୍ଦର ଫଳ ଯେହେତୁ ନେଇକି ଆସୁଛି, କୌଣସି ପ୍ରକାର ନୂତନ ବ୍ୟବସାୟ ଆପଣଙ୍କର ଯଦି କରିବାକୁ ଚାହୁଁଛନ୍ତି, ପ୍ରାୟତଃ ମିଡ଼ିଆ ଲାଇନ୍ରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜିଂ ଲାଇନ୍ରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କୌଣସି ଗାର୍ମେଣ୍ଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ପାର୍ଲର ବିଜନେସ୍ କରିବାକୁ ଚାହୁଁଛନ୍ତି, ଖାଦ୍ୟ ଆଇଟମ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ମଧ୍ୟ ନେଇକି ଆସୁଛି। ତା ଛଡ଼ା ଆପଣଙ୍କର ଯେହେତୁ ଆପଣଙ୍କର ବୃହସ୍ପତି ଶନିଯୁକ୍ତ ମଧ୍ୟ ରହିଛନ୍ତି, ଆପଣଙ୍କର ଗ୍ୟାସ୍ ଅଏଲ୍ ଆପଣଙ୍କର ଯେକୌଣସି କୋଲ୍ ବିଜନେସ୍ ଏଇ ବିଜନେସ୍ ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ଭାବରେ ନେଇକି ଆସୁଛି। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ନୂତନ ଗୃହ ମଧ୍ୟ କ୍ରୟ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣ କ୍ରୟ କରିପାରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାତ୍ର ଏଇ ବର୍ଷ ଆପଣଙ୍କର ଟିକେ କ୍ୟାରିୟର୍ ପାଇଁ ଯେହେତୁ ଟିକେ ବାଧାବିଘ୍ନ ସୃଷ୍ଟି ହେବାର
ସମ୍ଭାବନା ଯୋଗ ରହିଛି। କ୍ୟାରିୟରକୁ ଟିକେ ବହୁତ କେୟାରଫୁଲି ଆପଣଙ୍କର ମେଣ୍ଟେନ୍ କରିବେ। ଆଉ ଦେହ ଖରାପ ଯେଉଁ ଆପଣଙ୍କର ରହିଛି, ଜନ୍ମ ବୃହସ୍ପତି ପଡ଼ିଲେ ଶାରୀରିକ ଅସୁସ୍ଥତା ବହୁତ ପରିମାଣର ବଢ଼ିଯାଇଥାଏ। ଗାଡ଼ି ଚଳାଚଳ, ଶାରୀରିକ ଅସୁସ୍ଥତା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଟିକେ କେୟାରଫୁଲି ଏଇ ବର୍ଷଟାକ ରହିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସୋମବାର ଦିନ ମନେ କରିକି ଆପଣଙ୍କର ରାଶିରେ ବୃହସ୍ପତି ନିଚସ୍ଥ ହେଇକି ଯେହେତୁ ରହିଛନ୍ତି, ଆପଣ ପ୍ରତ୍ୟେକ ସୋମବାର ଦିନ ମନେ କରିକି ଶିବଙ୍କର ପାଖରେ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼୍ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ, ଏବଂ ବାରମ୍ବାର ଏହାକୁ ସେୟାର୍ ମଧ୍ୟ କରୁଥାନ୍ତୁ, ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।